କୁସ୍ତି ଖେଳିବା ପାଇଁ ଯେଉଁ ନ୍ୟାସନାଲ୍ ଲେଭେଲ୍ ସ୍କୁଲ୍ ଗେମ୍ସରେ ଯିବା ପାଇଁ ଯେଉଁ ପିଲାମାନେ ଟଏଲେଟ୍ରେ ଟ୍ରେନ୍ର ଟଏଲେଟ୍ ପାଖରେ ବସିକି ଯିବାର ଭିଡ଼ିଓ ଭାଇରାଲ୍ ହେଉଛି ଆଣ୍ଡ ଆମେ ବାରମ୍ବାର ଦୋଷ ଦେଉଛେ ଗଭର୍ଣ୍ଣମେଣ୍ଟକୁ, ସ୍କୁଲକୁ, ସରକାରଙ୍କୁ, ବଟ୍ ପିଲାମାନଙ୍କର ଯଦି ଆମେ ସେଫ୍ଟି ସିକ୍ୟୁରିଟି କଥା ଭାବିବା ଯେ ପର୍ଯ୍ୟନ୍ତ ସେମାନେ ମାଇନର ଅଛନ୍ତି ସେଇଠି ଦାୟିତ୍ୱ ପ୍ରଥମ ଦାୟିତ୍ୱ କାହାର? ନିଶ୍ଚୟ ଭାବେ ପ୍ୟାରେଣ୍ଟସ୍ଙ୍କର। ଏବେ ଚିନ୍ତା କରିବା ଯେ ଏଇ ଯେଉଁ ପିଲାମାନଙ୍କର ପ୍ୟାରେଣ୍ଟସ୍ କ'ଣ ଜାଣିନଥିଲେ ଯେ ତାଙ୍କର ଟିକେଟ୍ କନଫର୍ମ ହେଇନି ବୋଲି? ଯେତେବେଳେ ତାଙ୍କ ପିଲାମାନଙ୍କୁ ଯିବା ପାଇଁ କୁହାହେଲା, ତାଙ୍କୁ ଯେତେବେଳେ କିଟ୍ ଦିଆଗଲା, ଦେଖିବେ ପିଲାମାନେ ଜ୍ୟାକେଟ୍ ପିନ୍ଧି ସାରିଛନ୍ତି, ଓଡ଼ିଶାର ଜ୍ୟାକେଟ୍ କିଟ୍ ଦିଆଗଲା, ସେଇ ସମୟରେ ଟିକେଟ୍ ନମ୍ବର କେତେ ତାଙ୍କ ପିଲାମାନଙ୍କର ହେଇଛି ସେମାନେ ଜାଣିନଥିଲେ। ନିଶ୍ଚୟ ଭାବେ ମୁଁ ଗୋଟେ ଅଲଗା ଆଙ୍ଗେଲରୁ କହୁଛି, ଆଉ ମୁଁ ବି ଜଣେ ପ୍ୟାରେଣ୍ଟ। 2 ବର୍ଷ ତଳେ ଏଇ ସମାନ ଜିନିଷ ହେଇଥିଲା। ମୋ ଝିଅ ବ୍ୟାଡ଼ମିଣ୍ଟନ ଖେଳେ ଆଣ୍ଡ ତାକୁ ଦିଲ୍ଲୀ ଯିବାକୁ ଥିଲା। ଯଦିଓ ଆମେ ସବୁବେଳେ ସମସ୍ତେ ଯାଉ ସାଙ୍ଗରେ, କିନ୍ତୁ ସ୍କୁଲ ଗେମ୍ରେ ମ୍ୟାନେଜର କହିଲେ ପ୍ୟାରେଣ୍ଟସ୍ ସାଙ୍ଗରେ ଯିବେ ନାହିଁ। ତ ଯେତେବେଳେ ସାଙ୍ଗରେ ଯିବେ ନାହିଁ ଆଉ ଟିକେଟ୍ ଯେତେବେଳେ ଆସିଲା ଯେ ଆପଣଙ୍କର ଏଇ ଦିନ ଯିବେ ବୋଲି, ତ ପ୍ରଥମତଃ ମୁଁ ମ୍ୟାନେଜରଙ୍କୁ ପଚାରିଥିଲି, ସାର୍ ଟିକେଟ୍ଟା ଟିକେ ପଠାଇବେ। କହିଲେ ଆଜ୍ଞା ଟିକେଟ୍ କନଫର୍ମ ହେଇନି, 2-3ଟା 4ଟା ଖଣ୍ଡେ ଟିକେଟ୍ କନଫର୍ମ ହେଇଛି, ସେଇଥିରେ ପିଲାମାନେ ଆଡ଼ଜଷ୍ଟ କରି ପଳାଇବେ। ମୁଁ କହିଲି ନାଇଁ ବାବା, 32 ଘଣ୍ଟା ପାଖାପାଖି ଟ୍ରେନ୍ ଜର୍ଣ୍ଣି, ଆଉ ଶୀତ ରାତି, ସ୍ଲିପର କୋଚ୍ ନା। ବହୁତ ପ୍ୟାରେଣ୍ଟସ୍ ମୋତେ ରିକ୍ୱେଷ୍ଟ କରିଥିଲେ, ଯେଉଁମାନେ ଆଉ 5-6 ଜଣ ଥିଲେ କି ମ୍ୟାଡ଼ାମ୍ ପଠାନ୍ତୁ, କାରଣ ଏଇ ସାର୍ଟିଫିକେଟ୍ର ମୂଲ୍ୟ ବହୁତ। ମୁଁ ହସି କହିଥିଲି ଯେ ମୋ ପାଇଁ ମୋ ପିଲାର ମୂଲ୍ୟ ବହୁତ, ମୋ ପାଇଁ ତା'ର ବ୍ୟାଡ଼ମିଣ୍ଟନକୁ ନେଇ ପ୍ୟାସନ୍ ବହୁତ। ଯଦିଓ ମୋ ପିଲା ରେଡ଼ି ହେଇଯାଇଥିଲା, ଲାଷ୍ଟ ମିନିଟ୍ ଟିକେଟ୍ କନଫର୍ମ ହେଇନି ବୋଲି ମୁଁ ତାକୁ ମନା କରିଦେଲି। ତେଣୁକରି ଏଇଠି ଖାଲି ଆମେ ଦୋଷ ଦେବା କଥା ନୁହେଁ ସରକାରକୁ, ଗଭର୍ଣ୍ଣମେଣ୍ଟକୁ। ମୋର ପ୍ରଥମ କର୍ତ୍ତବ୍ୟ ଆଜ୍ ଏ ପ୍ୟାରେଣ୍ଟ ଦ୍ୟାଟ୍ ମୁଁ ମୋ ପିଲା ପାଖେ ଠିଆ ହେବି। ତା ସାଙ୍ଗରେ ଯଦି କିଛି ଇନଜଷ୍ଟିସ୍ ହେଉଛି, ମୁଁ ପ୍ରଥମ ଲୋକ ଯିଏ ସେଥିପାଇଁ ସ୍ୱର ଉତ୍ତୋଳନ କରିବି। ତେଣୁକରି ଯଦି ଆପଣମାନେ ନିଶ୍ଚୟ ଭାବେ ଜାଣିଥିଲେ ଯେ ପିଲାର ଟିକେଟ୍ କନଫର୍ମ ହେଇନି, ତ ପଠାଇଲେ କେମିତି? କୁନି କୁନି ଛୁଆମାନେ, ସେମାନେ କ'ଣ କରିବେ? ଆଉ ଯାଇସାରିଲା ପରେ ଭିଡ଼ିଓ କରି କଲେ ଆପଣ ଭାବୁଛନ୍ତି କିଛି ବି ସମସ୍ୟାର ସମାଧାନ ହେଇପାରିବ? କିଛି ହେଇପାରିବନି। ଯେଉଁଦିନ ଯାକେ ପ୍ୟାରେଣ୍ଟମାନେ ଚୁପ୍ ରହିବେ, ଯେଉଁଦିନ ଯାକେ କେବଳ ଏଇ ମିଡ଼ିଆ ହିଁ ହାଲ୍ଲାଗୁଲ୍ଲା କରିବ, ସେଇଦିନ ଯାକେ ସମସ୍ୟାର କିଛି ସମାଧାନ ନାହିଁ ଆଜ୍ଞା। ଗୋଟେ ସମୟରେ ଆପଣମାନଙ୍କୁ ଆଗକୁ ଆସିବାକୁ ପଡ଼ିବ। ଆପଣଙ୍କ ପିଲାଙ୍କର ସେଫ୍ଟି, ସିକ୍ୟୁରିଟି, ତାଙ୍କର ଅଧିକାର ପାଇଁ ଆପଣମାନଙ୍କୁ ହିଁ ଲଢ଼ିବାକୁ ପଡ଼ିବ। ତେଣୁକରି ଯେତେବେଳେ ପିଲାମାନଙ୍କୁ ଖେଳାଳି ବନାଇବା ପାଇଁ ଚାହୁଁଛନ୍ତି, ସେହି ସମୟରେ ଚିନ୍ତା କରନ୍ତୁ ଯେ ଆପଣ କେତେ ସମୟ, କେତେ ଜାଗାରେ ଆପଣଙ୍କ ପିଲା ପାଖରେ ଠିଆ ହେଇପାରିବେ। କାହିଁକିନା ପିଲା ଆପଣଙ୍କର, ଦାୟିତ୍ୱ ବି ଆପଣଙ୍କର।